ଭାଇନା ସବୁ ଭଲ ନା? ଆଜି ଖବର ବଡ଼ ଜବର। ମୋବାଇଲ ଆଉ ଟିଭି ଖୋଲୁ ଖୋଲୁ ଖାଲି ଉଠୁଛି ପଡ଼ୁଛି ଅର୍ଚ୍ଚନା ନାଗ। କି ଭାଗ୍ୟ! ତାର ଯେତେ ଜଣ ଏମଏଲଏ ଆଉ ମନ୍ତ୍ରୀ ସହିତ ସମ୍ପର୍କ, ସେ ଯେତେ ଜଣ ଏମଏଲଏ ଆଉ ମନ୍ତ୍ରୀକୁ ହାତ ମୁଠାରେ ରଖିଥିଲା, ଆଜ୍ଞା ସେ ନମ୍ବର ଶୁଣି ମୁଁ ଆଶ୍ଚର୍ଯ୍ୟ। ଯେତେ ଗୁମର ଖୋଲୁଛି ସେତେ ନମ୍ବର ବଢ଼ୁଛି। ଏତେ କମ୍ ଦିନରେ ଯଦି ସେ ଏତେ ଏମଏଲଏ ଆଉ ମନ୍ତ୍ରୀକୁ କବ୍ଜାରେ ରଖିଥିଲା, ମୁଁ ଭାବୁଛି ଆଉ କେତେଟା ଦିନରେ ସେ ତ ଆଉ କେତେ ଜଣ ଏମଏଲଏ ମନ୍ତ୍ରୀକୁ ହାତେଇ ଦେଇଥିଲେ ଏ ନବୀନକୁ ଠେଲି ନିଜେ ଖୁଦ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା ନା କ'ଣ? କାରଣ ମ୍ୟାଜିକ୍ ନମ୍ବର ତ ମାତ୍ର 72। ଏବେ କ'ଣ ମୁଁ ଶୁଣୁଛି 78 ନା 70 ଜଣ ତା ହାତରେ ଥିଲେ। ଆଉ କେତେ, ଆଉ 2-4ଟା ହେଇଥିଲେ ନବୀନ ଯାଇଥାନ୍ତା 3-5ରୁ। ଆଉ 2-4ଟା ତ କମ୍ ପଡ଼ୁଥିଲେ। ହେଲେ ପାଣ୍ଡିଆ ନବୀନ ପାଖରେ ଥାଇ କ'ଣ କରୁଥିଲା? ଆଉ ଟିକିଏରୁ ଯାଇଥାନ୍ତା ନବୀନ 3-5ରୁ ରେ ପୁଅ। ଆଉ ଥାତା ନା ବାଉଁଶ ନା ବାଜେତା ବଇଁଶୀ। ସେ ଯାହା ହଉ, ସେଟା ଯେଉଁ ଅର୍ଚ୍ଚନା ନାଗ ମାନେ କେତେ ଉଚ୍ଚ ଆଶା। ମାନେ ଯେ ହିମାଳୟ ଏଭରେଷ୍ଟ ଭଳିଆ ଚଢ଼ିଆ ଲୋକକୁ ବି ଆଣିକିରି ପାଖରେ ବସା ବନ୍ଧେଇଦେଲା। ମୁଁ ଭାବୁଛି ସେଟା ଯଦି ସତରେ ସେ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା କ'ଣ କରିଥାନ୍ତା? ଟିକେ କମେଣ୍ଟରେ ଆଜ୍ଞା ଲେଖିଦି ଟିକେ ଜାଣିବା। ଭିଡ଼ିଓଟା ଟିକେ କମେଣ୍ଟ ଫମେଣ୍ଟ ଟିକେ ଲେଖିଲେ ସିନା ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ନହେଲେ ମୁଁ କ'ଣ ବନେଇବି? ହଉ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।